ବିକାଶ ଅପେକ୍ଷାରେ ଡଙ୍ଗର ନାହିଁ ନାହିଁର ଜୀବନ କାଟୁଛନ୍ତି ଡଙ୍ଗରବାସୀ। ସରକାରଙ୍କ ସବୁ ଯୋଜନା ଏମାନଙ୍କ ପାଇଁ ସତେ ଯେମିତି ଦିବା ସ୍ୱପ୍ନ। ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଏହି ଡଙ୍ଗର ଗାଁ। ଗାଁକୁ ଯିବାକୁ ହେଲେ ଅଙ୍କା ପଙ୍କା ଗୋଡ଼ି ମାଟି ଜଙ୍ଗଲ ରାସ୍ତା ଭରସା। ରାସ୍ତା ଏମିତି ଯେଉଁଠି ପ୍ରତି ପାଦେ ପାଦେ ରହିଛି ବିପଦ। ବୋଧହୁଏ ସେଥିପାଇଁ ବିକାଶ ଏଠାରେ ଅପହଞ୍ଚ। ଗାଁକୁ ଏବେ ସୁଦ୍ଧା ପକ୍କା ରାସ୍ତା ଖଣ୍ଡିଏ ସଂଯୋଗ ହୋଇପାରିନାହିଁ। ଘଞ୍ଚ ଜଙ୍ଗଲ ଅଙ୍କା ବଙ୍କା ରାସ୍ତା ଦେଇ ଗଲେ ପଡ଼େ ଏହି ଡଙ୍ଗର ଗାଁ। ବର୍ଷା ଦିନ ହେଲେ ଏକ ପ୍ରକାର ବନ୍ଦୀ ଜୀବନ ବିତାନ୍ତି ଏମାନେ। ଆମର ଗାଁରେ ବହୁତ ରାସ୍ତା ପ୍ରୋବ୍ଲେମ୍ ହେଉଛି, ପାଣି ବି ଆମର ଗାଁରେ ସଟ୍ ହେଉଛି, କାହିଁକି ନା ଆମର ଗାଁରେ ଗୋଟେ 30-40 ଘର ଖଣ୍ଡେ ଲୋକ ଅଛନ୍ତି, ତାହେଲେ ଗୋଟେ ବୋରିଂରେ ଲୋକ ପାଣି ବି ବହୁତ ସର୍ଟେଜ୍ ହେଉଛି, ନେଇ ହେଉଛି ମାନେ 2 କିଲୋମିଟର ଏଠୁ ଯାଇ ହେଉଛି ପେସେଣ୍ଟ ବୋଇକରି। ଗାଁରେ ଆସିଲେ ତ ରାସ୍ତା ଥିଲେ ସିନା ଆସିବ, ଆମର ଗାଁରେ ଯିବା ଅଙ୍ଗନବାଡ଼ିରେ ଯିବୁ ବୋଲେ ଆମର ଗାଁଠୁ 3 କିଲୋମିଟର ଯିବାକୁ ପଡ଼ୁଛି। ଆମର ଗାଁରେ ସ୍କୁଲ ବି ନାହିଁ ଆମର ଗାଁରେ ଆକ୍ଚୁଆଲି। ଆପ୍ଲାଏ କରୁଛୁ, ଆପ୍ଲାଏ କଲା ଭିତରରୁ ମଧ୍ୟ ଏଠି ଗୋଟେ ହେଲେ ବି ଦେଉନାହାନ୍ତି ଆଫା ଯୋଜନାରୁ, ସେଥିପାଇଁ ଆମମାନଙ୍କୁ କିଛି ହେଲେ ମଧ୍ୟ ଏ ବର୍ଷରୁ ଆବାସ ଯୋଜନାକୁ ଆମକୁ ସରକାରଙ୍କ ତରଫରୁ ଯୋଗାଯୋଗ କଲେ ଆମ୍ଭେମାନେ ସରକାରଙ୍କୁ ଉପକୃତ ହେବୁ। ଆଉ ହେଉଛି କୋରାପୁଟ ବୈପାରିଗୁଡ଼ା ବ୍ଲକ ଦଣ୍ଡାଫାଡ଼ି ପଞ୍ଚାୟତର ମାଙ୍କଡ଼ ଡଙ୍ଗର ଗାଁ। ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଏହି ଗାଁଟି। ଗାଁକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି ରାଜ୍ୟ ସରକାରଙ୍କର ଏଠାରେ ସମସ୍ତ ଯୋଜନା ଫେଲ୍ ମାରିଛି। ଗାଁରେ କେବେ ବି ସରକାରୀ ବାବୁଙ୍କର କିମ୍ବା ଜନପ୍ରତିନିଧିଙ୍କର ପାଦ ପଡ଼ିନି। ଗ୍ରାମବାସୀ ପ୍ରଶାସନ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ବାରମ୍ବାର ସମସ୍ୟା ବିଷୟରେ ଜଣାଇବା ପରେ ମଧ୍ୟ ମିଳିଛି ତ କେବଳ ମିଛ ପ୍ରତିଶ୍ରୁତି। ଆମର ନାଇଁ ଡେଲିଭରି ପେସେଣ୍ଟକି ଯେଉଁଟା ନେଲେ ଏଠି 2 କିଲୋମିଟର ବୋଇକିନା ସେ ଚକରେ ନେଲେ ଆଗେ ନେଇ ହେଉଛି, ବେଶୀ ଅସୁବିଧାରେ ରହିକରି ଅଛୁ। ଆର୍ ଏ ସମସ୍ୟା 60 ବର୍ଷ ହୋଇଗଲାଣି ଗାଁ ବସିକିନି ଆଜ୍ଞା, ଆଜିକେ ବୁଢ଼ାବୁଢ଼ୀ ହୋଇଗଲେ ନା, ଆମେ ଛୋଟ ଥିଲୁ ଜନ୍ମ କରିକି ନା, ଆରି ଏତେ ମସିଆ ଗଲାଣି କିଛି ବି ରାସ୍ତାଘାଟ ଭଲ ସୁବିଧା ହଉ ନାହିଁ। ସରପଞ୍ଚ ତ ଦେଖିକିନି ଗଲାନି, ଆଜି କରିବି କାଲି କରିବି, ତାର 2 ବର୍ଷ ଆଉ ହୋଇଗଲାନି ସରପଞ୍ଚ, ଏବେ ତାର ଶାସନ ଉଠିବା ପାଇ ଉପରେ ଅଛି। ଖରା ଟାଇମ୍ରେ ଯାଉଛୁ କେନାଲର ପାଣି, କେନାଲ ନାହିଁ ଯେ କାଦୁଆ ପାଣି ଆଣିକି ରୋଷେଇ କରି ଖାଉଛୁ ସାର୍, ସେ ଟାଇମ୍ରେ ପାଣି ବି ମିଳୁନାହିଁ, ବହୁତ ଅସୁବିଧା ହେଉଛୁ ସାର୍। ଆର ଏଇ ସରପଞ୍ଚକୁ ଜଣାଇଲେ ବି ସରପଞ୍ଚ ଦୁଃଖ ବୁଝୁନାହିଁ, ଆହୁରି ଏମ୍ଏଲ୍ କହିଲେ ସାର୍ କି ସେ ବି ବୁଝୁନାହାନ୍ତି, ଆହୁରି ବିଡ଼ିଓ ସାର୍ ପାଖରେ ଯାଇଥିଲୁ ସାର୍। ଦୁର୍ଗମର ବିକାଶ ପାଇଁ ସରକାରଙ୍କ ମାଳମାଳ ଯୋଜନା, ମାତ୍ର ସବୁ ଅପହଞ୍ଚ ସହିତ ସମାନ। ଏବେ ବି ମୌଳିକ ସୁବିଧା ଅପେକ୍ଷାରେ ଦୁର୍ଗମବାସୀ, ଅପେକ୍ଷା କେବେ ପଡ଼ିବ ସରକାରଙ୍କ ଆଖି, କେବେ ବିକାଶରେ ସାମିଲ ହେବେ ଦୁର୍ଗମବାସୀ। ବୈପାରିଗୁଡ଼ାରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।